ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତିନି ସପ୍ତାହ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ACF ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଉପରୁ ରହସ୍ୟ ପରଦା ଉଠିପାରିନାହିଁ, କିନ୍ତୁ ଆଜି ବିଦ୍ୟାଭାରତୀଙ୍କୁ ପୁଣି ଥରେ ଜେରା କରାଯାଇଛି। ବିଶେଷ କରି ବିଦ୍ୟାଭାରତୀଙ୍କର ବର୍ତ୍ତମାନ ମୋବାଇଲରେ ଥିବା ଦୁଇଟି ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଗତଥର ପୁଲିସ ବିଦ୍ୟାଙ୍କ ନିକଟରୁ ତାଙ୍କର ଓ ସୌମ୍ୟଙ୍କ ମୋବାଇଲ ଫୋନ୍ ଜବତ କରିଥିଲା। ଏକ ନିର୍ଭୟଯୋଗ୍ୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଜବତ ହୋଇଥିବା ବିଦ୍ୟାଙ୍କ ମୋବାଇଲରୁ ଦୁଇଟି ଫଟୋ ମିଳିଛି। ମିଳିଥିବା ଫଟୋରୁ ଗୋଟିଏ ଉଦଳା ବ୍ଲକ ରାଢୁ ପଞ୍ଚାୟତର ଜଣେ ଯୁବକଙ୍କର ବୋଲି ଜଣାପଡ଼ିଛି। ଉକ୍ତ ଯୁବକ ଓ ବିଦ୍ୟାଭାରତୀଙ୍କ ମଧ୍ୟର ବାର୍ତ୍ତାଳାପ ଓ ଫୋନ୍ ରେକର୍ଡିଂ ବି ପୁଲିସ ହାତରେ ଲାଗିଥିବା କୁହାଯାଇଛି। ଏହାକୁ ନେଇ ପୁଲିସ ଖୋର୍ଦ୍ଧାର ସହିତ ଉକ୍ତ ଯୁବକକୁ ମଧ୍ୟ ପଚରାଉଚରା କରିପାରେ ବୋଲି ସୂଚନା ରହିଛି। ଏଥିସହ 2019 ବିଦ୍ୟାଙ୍କ ସହ ବିବାହ ପ୍ରସ୍ତାବ ପଡ଼ିଥିବା ଉଦଳା ଏନ୍ଏସି 10 ୱାର୍ଡର ବାସିନ୍ଦା ତଥା ଏବେ ବ୍ୟାଙ୍କ ଅଫିସର ଥିବା ଜୟପ୍ରକାଶ ପ୍ରାଣିଗାଈଙ୍କୁ ମଧ୍ୟ ପୁଲିସ ତଦନ୍ତ ପରିସୁକ୍ତ କରିପାରେ। ଯାହା ଯେଉଁ ନାଁ ଲେଖା ହେଇଥିଲା ଆମେ କହିପାରିବା ଜ୍ୟୋତି ବୋଲି କୁହାଯାଉଥିଲା, ଯେଉଁଟା ଚିଠିରେ ଲେଖାଯାଇଥିଲା, କିନ୍ତୁ ଯଦିଓ ତଦନ୍ତରେ ଦିଗ କେଉଁଆଡ଼େ ଯିବ ଓ ଏହିସବୁ ଚରିତ୍ର ଭିତରୁ କିଏ ପୁଲିସ କାନରେ ରହିବ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ବିଦ୍ୟାଙ୍କୁ ଜେରା କରିବା ପାଇଁ ପୁଲିସ ଦ୍ୱିତୀୟ ଥର ଆସୁଥିବାର ନିଶ୍ଚିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୁଲିସ ହାତରେ ଲାଗିଥିବା କୁହାଯାଇଛି, ନିଶ୍ଚିତ ଭାବରେ କୁହାଯାଇଛି। ବର୍ତ୍ତମାନ ଆମେ କହିପାରିବା ଆପରେ ସେକେଣ୍ଡ ଥର ଯେଉଁ ଆସିଛି ପୁଲିସ ଆସିଛି ବିଦ୍ୟାଙ୍କୁ ଜେରା କରିବା ପାଇଁ, ତ ବର୍ତ୍ତମାନ ଆମେ ସେଇ ରେକର୍ଡିଂ କଥା କହିବା ଆଉ ଫଟୋ କଥା କହିବା ଯେଉଁଟା ପୁଲିସ ହାତରେ ଲାଗିଛି। ନିଶ୍ଚିତ ଭାବରେ ଆ ଭିତରୁ ବଡ଼ ଧରଣର ସୁରାକ ମିଳିବ ପୁଲିସକୁ ଆଗକୁ ଯିବା ପାଇଁ, କାରଣ ବହୁତ କିଛି କଥା କୁହାଯାଉଛି। ବର୍ତ୍ତମାନ ପାରଲାଖାମୁଣ୍ଡି ଯିବେ ପୁଲିସ ସହିତ ବିଦ୍ୟା, ଆଉ ବହୁତ କିଛି ଡେମୋ ଦେଖାଇବେ ସେଠି କେମିତି କ'ଣ ହେଇଥିଲା ନିଶ୍ଚିତ ଭାବରେ, ଆଉ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ କିଛି ନା କିଛି ସୁରାକ ବାହାରିବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ରେକର୍ଡିଂ କିଏ, ଏ ପିଲା କିଏ, ଏ ଫଟୋ ଦୁଇଟି କିଏ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।